କହିଲା ଯେ ପ୍ରେମ କେବଳ ଚେହେରା ଦେଖେ, ପ୍ରେମ କେବଳ ସୌନ୍ଦର୍ଯ୍ୟ ଦେଖେ। ବିନା ଦେଖା ଚାହାଁରେ ବି ଏ ପ୍ରେମ ସମ୍ପର୍କଟା ବେଶ ମଜବୁତ ଭାବେ ଗଢ଼ି ଉଠେ। ବାସ୍ତବରେ ପ୍ରେମ ତ ଦୁଇଟି ହୃଦୟର ମିଳନରୁ ହୁଏ, ପରସ୍ପର ବୁଝାମଣାରୁ ଆରମ୍ଭ ହୁଏ ପ୍ରେମ। ଯେଉଁଠି ସୌନ୍ଦର୍ଯ୍ୟର କୌଣସି ଅସ୍ତିତ୍ୱ ନଥାଏ, ଏ ପ୍ରେମର ସଂଜ୍ଞା ବଡ଼ ଅଦ୍ଭୁତ। କେଉଁଠି ପରସ୍ପର ପରସ୍ପରକୁ ନ ଦେଖିପାରିବାକୁ ବ୍ୟାକୁଳ ହୁଅନ୍ତି, ତ ଆଉ କେଉଁଠି ପରସ୍ପରର ପାଖରେ ଥାଇ ବି ନିଜ ସାଥୀକୁ ଦେଖିବା ସମ୍ଭବ ହୁଏ ନାହିଁ। କିନ୍ତୁ ସାତ ଜନ୍ମ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦିଅନ୍ତି। ସେମିତି ଏକ ପ୍ରେମ କାହାଣୀ ହେଉଛି ବିହାର ପାଟନାର ସର୍ବଜିତ ଏବଂ କରିଶ୍ମା। କରିଶ୍ମା ହେଉଛନ୍ତି ସତାରା ଜିଲ୍ଲାର, ପାଖାପାଖି ବସି ଫୁଲ ବିକ୍ରି କରନ୍ତି। ନା ସର୍ବଜିତ ଦେଖିପାରନ୍ତି କରିଶ୍ମାକୁ, ନା କରିଶ୍ମା ଦେଖିପାରନ୍ତି ସର୍ବଜିତକୁ। କହିବାର ଅର୍ଥ ଉଭୟ ଦୃଷ୍ଟିହୀନ। ସେମାନଙ୍କୁ ସିନା ଦେଖାଯାଏନି, ହେଲେ ପରସ୍ପରର ମନ କଥା ବେଶ ବୁଝିପାରନ୍ତି ସେମାନେ। ଆଉ ଏ ବୁଝାମଣାରୁ ଆରମ୍ଭ ହୁଏ ପ୍ରେମ। ସର୍ବଜିତ ତାଙ୍କ ହୃଦୟରେ କରିଶ୍ମାଙ୍କ ରୂପକୁ କଳ୍ପନା କରନ୍ତି, ଆଉ ତାପରେ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଇ ବସନ୍ତି, ଆଉ ପରସ୍ପର ସହ ସାରା ଜୀବନ କାଟିବାର ନିଷ୍ପତ୍ତି ନିଅନ୍ତି। ହେଲେ ବୟସକୁ ନେଇ ଭୟ କରନ୍ତି ସର୍ବଜିତ, ଆଉ ଏହାପରେ ସେ କରିଶ୍ମାଙ୍କର ପ୍ରକୃତ ପରିଚୟ ପ୍ରମାଣପତ୍ର ମାଗନ୍ତି। पोर्ट से पहले सेटअप कर रखा था इनका, डॉक्यूमेंट वगैरह सब मंगवा लिया था। मैं सबसे पहले मैं इनका वो एज प्रूफ देखा था कि क्या एज है, क्योंकि मुझे डर लगता था कि अगर वो कम एज की रहेगी तो फिर जेल जाना भी पड़ेगा और हम दोनों कभी मिल नहीं पाएंगे। तो मैं इनका एज प्रूफ मंगवाया, मैं देखा कि कम्प्लीट है। मैं कानूनी तौर से मैं अच्छे से वो रखता था। मैं तुरंत वकील को सारा कुछ सेंड किया और इधर से उनको लेके आया। दूसरे दिन ही बांद्रा कोर्ट में मैं शादी कर लिया। ସବୁକିଛି ଠିକ୍ ମିଳିବା ପରେ କୋର୍ଟରେ କରିଶ୍ମାଙ୍କୁ ବିବାହ କରନ୍ତି ସର୍ବଜିତ, ଆଉ ସାଥୀ ହୋଇ ବାଟ ଚାଲିବାର ପ୍ରତିଶ୍ରୁତି ଦିଅନ୍ତି। ନା ସେ କେବେ କରିଶ୍ମାଙ୍କୁ ଦେଖିଛନ୍ତି, ନା କରିଶ୍ମା ତାଙ୍କୁ। ହେଲେ ପ୍ରେମ ସତରେ ଥିଲା ସେତିକି ଗଭୀର, ଯାହା ପ୍ରମାଣ କରାଇଦେଲା ପ୍ରେମ ପାଇଁ କେବଳ ଦୁଇଟି ସୁନ୍ଦର ହୃଦୟ ଦରକାର। ସେ କୁହନ୍ତି କରିଶ୍ମାଙ୍କ ପ୍ରତି ତାଙ୍କର ଏକ ଆକର୍ଷଣ ଥିଲା। जो हम लोग तो देख नहीं सकते, बट तो मन में जो कल्पना हुआ, मुझे लगा कि मतलब ये वो काफ़ी सुंदर भी है, और मतलब वो शक्ल से जैसी भी हो, मतलब दिल से बहुत अच्छी है। उस दिन मतलब एक अट्रैक्शन जो होता है हल्का सा, वो अट्रैक्शन इनके प्रति जगा मेरा, कि काश अगर मेरे लाइफ में अगर ऐसी लड़की आती तो मेरे लिए बहुत अच्छा होता। प्रेम निष्पाप, प्रेम एक निरा अनुभूति, प्रेम रो न थाए कोनसी संज्ञा, ପ୍ରେମ ଏକ ଆକର୍ଷଣ। ଆଉ ଏ ଆକର୍ଷଣ ଦୁଇଟି ଶରୀରର ନୁହେଁ, ଦୁଇଟି ମନର। ଆଉ ଏହାର ବାସ୍ତବ ଉଦାହରଣ ହେଉଛନ୍ତି ସର୍ବଜିତ ଆଉ କରିଶ୍ମା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।